ସାଙ୍ଗମାନେ ଆଜି କଥା ହେବା କିପରି ଗୋଟିଏ ଝିଅ ଗୋଟିଏ ପୁଅକୁ ପାହାଡ଼ ଉପରୁ ଠେଲି ମାରିଦେଇଛି, ଯାହା ବର୍ତ୍ତମାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ସାଙ୍ଗମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଦେଖାଯାଉଥିବା ସବୁ ଜିନିଷ ସତ ହୋଇନଥାଏ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ପୁନେର ସିଆ ଗୋଏଲ ମାମଲା। ସିଆ ଦେଖିବାକୁ ଜଣେ ସାଧାରଣ ଘରୋଇ ଯୁବତୀ ପରି ଥିଲେ, ଯେ ନିଜେ ହୋମ୍ ବେକେରୀରୁ କେକ୍ ବନାଇ ଲୋକଙ୍କୁ ଖୁସି ବାଣ୍ଟୁଥିଲେ। ତାଙ୍କର ବାହାଘର ପୁନେର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ସହ ସ୍ଥିର ହୋଇଥିଲା। ସିଆ କେତନଙ୍କ ପରିବାର ସହ ସବୁଆଡ଼େ ଘୁରି ବୁଲୁଥିଲେ, ଆଉ ନଭେମ୍ବର ମାସରେ ରାଜସ୍ଥାନରେ ହେବାକୁ ଥିବା ବାହାଘର ପାଇଁ ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ ସେୟାର କରିଥିଲେ। କିନ୍ତୁ ଏହି ହସ ଖୁସି ପଛରେ ଲୁଚି ରହିଥିଲା ଏକ ଭୟଙ୍କର କାହାଣୀ। ଜୁନ୍ 18 ତାରିଖରେ ଲୋନାଭାଲାର ଐତିହାସିକ ଲୋହଗଡ଼ ଦୁର୍ଗ ବୁଲିବାକୁ ଯାଇଥିବା ବେଳେ କେତନ ହଠାତ୍ ପାହାଡ଼ ଉପରୁ ଖସି ପଡ଼ି ପ୍ରାଣ ହରାଇଥିଲେ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି ଭାବି ସମସ୍ତେ ଚୁପ୍ ଥିଲେ, କିନ୍ତୁ କେତନଙ୍କ ଭଉଣୀଙ୍କୁ ସିଆର ବ୍ୟବହାର ଉପରେ ସନ୍ଦେହ ହେଲା ଏବଂ ସେ ପୋଲିସରେ ଅଭିଯୋଗ କଲେ। ଯେତେବେଳେ ପୋଲିସ ସିଆର ମୋବାଇଲ ଚାଟ୍ ଆଉ ଇଣ୍ଟରନେଟ୍ ହିଷ୍ଟ୍ରି ଯାଞ୍ଚ କଲା, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଗଲା। ସିଆ ତାର ପ୍ରେମିକ ଚେତନ ଚୌଧୁରୀ ସହ ମିଶି 4 ମାସ ପୂର୍ବରୁ ହିଁ କୋର୍ଟରେ ଗୁପ୍ତ ବିବାହ କରିସାରିଥିଲେ। ସେ କେତନକୁ ବିବାହ କରିବାକୁ ଚାହୁଁନଥିଲେ, କିନ୍ତୁ ପରିବାର ଚାପରେ ସେ ଏହି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ। ସେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲେ କି ପାହାଡ଼ରୁ ଠେଲିଦେଲେ ପୋଲିସ କିପରି ତଦନ୍ତ କରେ ଏବଂ ଜେଲରେ ମହିଳାମାନଙ୍କୁ ପିଟାଯାଏ କି ନାହିଁ। ଶେଷରେ ସିଆ ଏବଂ ତାର ପ୍ରେମିକ ଚେତନ ସେହି ପାହାଡ଼ ଉପରୁ କେତନକୁ ଠେଲି ହତ୍ୟା କରିଥିଲେ। ଆଜି ସିଆ ଏବଂ ଚେତନ ଦୁହେଁ ସେହି ଅନ୍ଧାରୀ ଜେଲରେ ରହି ଛଟପଟ ହେଉଛନ୍ତି। ସାଙ୍ଗମାନେ, ଏହି ଘଟଣା ଆମକୁ ଶିଖାଏ କି ପରିବାର ମଧ୍ୟରେ ପରସ୍ପର ସହ ଖୋଲାଖୋଲି କଥା ହେବା କେତେ ଜରୁରୀ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।